ରୋହିତ ଶର୍ମା ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇଥିଲେ। ରୋହିତ ଶର୍ମା ଓ କେଏଲ୍ ରାହୁଲ ଦୁହେଁ ପଡ଼ିଆକୁ ଓହ୍ଲାଇଥିଲେ ଯେମିତି ବଡ଼ ଇନିଂର ଖେଳିବା ଲକ୍ଷ୍ୟରେ ଦେଖାଯାଉଥିଲେ। କିନ୍ତୁ ସେମିତି କିଛି ବି ନୁହଁ। ସାଉଥ ଆଫ୍ରିକାର କଜିସୋ ରାବାଡା ରୋହିତ ଶର୍ମାଙ୍କୁ ଆଉଟ୍ କରିଦେଇଥିଲେ। ରୋହିତ ଶର୍ମା ନିଜର ରନ୍ ଖାତା ଖୋଲି 14 ବଲରେ 15 ରନ୍ କରି ପ୍ୟାଭିଲିୟନକୁ ଫେରିଯାଇଥିଲେ। ରୋହିତ ଶର୍ମା ଆଉଟ୍ ହେବା ପରେ କେଏଲ୍ ରାହୁଲ ବଡ଼ ସଟ୍ ମାରିବା ଲକ୍ଷ୍ୟରେ ଥିଲେ, କିନ୍ତୁ ସାଉଥ ଆଫ୍ରିକାର ଲୁଙ୍ଗି ଏନଗିଡି ଆଉଟ୍ କରି ନିଜ ନାମରେ ୱିକେଟ୍ କରିବାରେ ସଫଳତା ହୋଇଥିଲେ। କେଏଲ୍ ରାହୁଲ ନିଜର ରନ୍ ସଂଗ୍ରହ କରିଥିଲେ। 14 ବଲରେ ମାତ୍ର 9 ରନ୍ କରି ପ୍ୟାଭିଲିୟନକୁ ଫେରିଯାଇଥିଲେ। ପୁଣି ଆଉ ଗୋଟେ ୱିକେଟ୍ ହାସଲ କରିବାରେ ସଫଳତା ଲୁଙ୍ଗି ଏନଗିଡି ବିରାଟ କୋହଲି, ଯିଏକି ରନ୍ ମେସିନ୍ ବୋଲି କୁହାଯାଉଛି, ତାଙ୍କୁ ଆଉଟ୍ କରି 2ଟି ୱିକେଟ୍ ନିଜ ନାମରେ କରିଥିଲେ ଲୁଙ୍ଗି ଏନଗିଡି। ବିରାଟ ସଂଗ୍ରହ କରିଥିବା ରନ୍ ମାତ୍ର 11 ବଲରେ 12 ରନ୍ କରି ପ୍ୟାଭିଲିୟନକୁ ଫେରିଯାଇଥିଲେ। ବିରାଟ କୋହଲି ଆଉଟ୍ ହେବା ପରେ ସୂର୍ଯ୍ୟ କୁମାର ଯାଦବ ଟିମ୍ର ବଡ଼ ରନ୍ କରିବା ଆଶାରେ ଆସି ରନ୍ ବଢ଼ାଇ ଦେଇଥିଲେ। କିନ୍ତୁ ସୂର୍ଯ୍ୟ କୁମାର ଯାଦବଙ୍କୁ ଭଲ ପାର୍ଟନରସିପ୍ ମିଳୁନଥିଲା, ଯାହା ପାଇଁ ସେ ଟିମ୍ରେ ଭଲ ରନ୍ କରିଦେଇ ପାରିନଥିଲେ। ଯେ ଆସିଲା ସେ ତ ଚାଲି ଯାଉଥିଲେ। ହାର୍ଦ୍ଦିକ ଆସି ହାର୍ଦ୍ଦିକ ଚାଲିଗଲେ। ଦୀପକ ହୁଡା ଆସି ଦୀପକ ହୁଡା ଚାଲିଗଲେ। ଅଶ୍ୱିନ ପରେ ଗୋଟେ ଗୋଟେ ୱିକେଟ୍ ଖସିବାରେ ଲାଗିଲେ। ଶେଷରେ 20 ଓଭରରେ ମାତ୍ର ଟିମ୍ ଇଣ୍ଡିଆ 9 ୱିକେଟ୍ରେ ହରାଇ 133 ରନ୍ ସଂଗ୍ରହ କରି 134ର ଟାର୍ଗେଟ୍ ଦେଇଥିଲା ସାଉଥ ଆଫ୍ରିକାକୁ।